ମୋର ଭିଡ଼ିଓ କଭରେଜ କରୁଛନ୍ତି, ମୁଁ ଯାହା କହୁଛି ଲୋକ ବି ପସନ୍ଦ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଲାଇକ୍ କରୁଛନ୍ତି। ଆଜି ଆଉ ଗୋଟେ ପ୍ରସଙ୍ଗରେ କିଛି କହିବା, ଆମର ଭୋଟର ମାନେ ତାଙ୍କୁ ଜୁହାର, ନିମାପଡ଼ା ଭୋଟର ମାନଙ୍କୁ, ଗୋପ ଭୋଟର ମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାହିଁ ଆମେ ଆରମ୍ଭ କରିବା, ନିମାପଡ଼ାରେ ଯେଉଁ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କ'ଣ ଅବସ୍ଥା ନିମାପଡ଼ା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ ଆଜି ତାଙ୍କୁ କହୁଛି ବିଜେଡ଼ିରେ ଭୋଟ ଦେବ, କାଲି ଜଣେ ବିଜେଡ଼ି ଲୋକ ଆଜି ଜଣେ ବିଜେଡ଼ି ଲୋକ ସିଏ କହୁଛି ବିଜେପିରେ ଭୋଟ ଦେବ। କ'ଣ ଆଙ୍କର ପ୍ରାର୍ଥୀ ଦେଖି ଭୋଟ ଦେବା କଥା? ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ ପାସ୍ କରିଛନ୍ତି କି ଦଶମ କ୍ଲାସ ପାସ୍ କରିଛନ୍ତି, ଭଗବାନଙ୍କୁ ଜଣା। ସେ ସାର୍ଥୀ ବାବାଙ୍କ ପାଖରେ କ'ଣ କରୁଥିଲେ, ଆଉ ତାଙ୍କ ନାଁରେ ଏତେ କ୍ରିମିନାଲ କେସ୍, ନାରୀମାନେ ବି କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍। ତାଙ୍କ ଆଫିଡେଭିଟ୍ଟା ଦେଖନ୍ତୁ, ପୁରା ଫର୍ଦ ଫୁଲ୍ ହେଇଯାଇଛି। ଏଇଆ ପ୍ରାର୍ଥୀ ପାଣ୍ଡିଆନ ଚୁଜ୍ କରିକି ଦେଉଥିଲ, ତାଙ୍କ ପାଇଁ ଫେରେ ଆସି ମିଟିଂ କରୁଛନ୍ତି ଏଠି। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।